ଏପର୍ଯ୍ୟନ୍ତ ଦେହରୁ ମଦ ମୁଣ୍ଡ ଯାଇନି, ଖାଲି ମଦ ମହଜି ବାସୁଛି ଆଉ। ଦେଖିବୁ ବାହାରେ କୁବେର ମାଇକ ଖୋଲି ତ ଯୁଗାଡ଼ କରୁଛୁ ଆଉ। ଆଜିକାଲି ତ ଗେହ୍ଲା ବସିଲା ଆଉ ସାଧା ପାଳିଲେ ଗାଧୋଉନି, ମାନେ ରାତି ନ ପାଉନୁ, ସିନ୍ଦୁର ଫାଟିବା ଆଗରୁ ଗଙ୍ଗାରେ ଯାଇ ଗୋଡ ମାରୁଛି। ସେଇଟା ତ ବୋହୁ ପାଖରୁ ଶୁଣିବ ତ ଭଲ ହୁଅନ୍ତା। ବାପାଙ୍କୁ କଲେ ଯେ ତୁ ତ ବୋହୁ କରି ଆଣିଥିଲୁ, ଗରିବ ଘରର ଝିଅ ଘରେ ସମ୍ପତ୍ତି ଆଟେ ଯେ ପରେ କୋଉ ପ୍ରକାଶ ସହିତ ଫେରାର ହେଇଯାଉଥିଲା ବେଳେ ତା ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ମାରିଯାଇଛି। ଚାଟ ଘର ପୁଅ ଚାଟ ପୁଷୁଳିକୁ ଗାଇ ପାରିବାରେ ମୋର ଭୁଲ ହେଇଯାଇଛି।
ଆସିବା ପାଇଁ ଡ୍ରଇଂ ରୁମ୍ ରେ ଅପେକ୍ଷା କରିଥିଲି। ସେ ବାର୍
ବସ୍ ତୁମମାନଙ୍କୁ ଛାଡ଼ି ମୁଁ ଅଲଗା ରହିପାରିବିନି ରେ ଜେଜେମା, ଏମାନଙ୍କ କଳି ପାଇଁ ଆମେ କାହିଁକି ଅଲଗା ହବୁ? ଆମେ ସମସ୍ତେ ସାଙ୍ଗ ହୋଇ ରହିବୁ ଜେଜେମା, ଆମେ ସମସ୍ତେ ସାଙ୍ଗ ହୋଇ ରହିବୁ। ଭଗତ ସିଂ ମେରା ଦେଖା।